ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଦିନେ କି 2 ଦିନ ନୁହେଁ, ଦୀର୍ଘ 25 ଦିନରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଆଉ ଭତ୍ତା ନେବାକୁ ଆସି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ିରେ ବସି ଚାତକ ପରି ଚାହିଁ ରହିଛନ୍ତି ବୃଦ୍ଧ ବୃଦ୍ଧା। ବିଜାତାଳ ବ୍ଲକ ରୁଷାଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏହି ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ସାମଗ୍ରୀ ବଣ୍ଟନ କରାଯିବା ନେଇ ନିର୍ଦ୍ଦେଶ ଥିବାବେଳେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ କିନ୍ତୁ ନିଜ ଇଚ୍ଛାରେ ଅନ୍ୟତ୍ର ରାସନ ବଣ୍ଟନ କରୁଛନ୍ତି। ଏପରିକି ତତ୍କାଳୀନ ଉପଜିଲ୍ଲାପାଳ 2023ରୁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସରପଞ୍ଚ ଓ ପଞ୍ଚାୟତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ହିତାଧିକାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବାରୁ ଶେଷରେ ଗ୍ରାମବାସୀ ଓ ୱାର୍ଡ଼ ମେମ୍ବର 25 ଦିନ ହେବ ଏହି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ରଖିଛନ୍ତି, ଯେଉଁଥିପାଇଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଜି ଭତ୍ତା ଦେବାର ଥିବାରୁ ବୃଦ୍ଧ ବୃଦ୍ଧାମାନେ ଭତ୍ତା ନେବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ତାଲା ପଡ଼ିଥିବାରୁ ସମସ୍ତେ ଅବାକ। କେଉଁଠୁ ନେବେ ଭତ୍ତା, କାହାକୁ ନେଇ କିଛି ରାସ୍ତା ନ ପାଇ ଏହି ଡହ ଡହ ଖରାରେ କେବଳ ଭତ୍ତା ଗଣ୍ଡିକୁ ଚାହିଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜଗି ରହିଛନ୍ତି ସମସ୍ତେ। ତେବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବାଧ୍ୟ ହୋଇ ପ୍ରବଳ ଖରା ଓ ଗୁଳୁଗୁଳିରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭତ୍ତା ବଣ୍ଟନ କରୁଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନ ହେଲା କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋରାଚାନ୍ଦ ମାହାଲି, ପଦ୍ମପୁରରୁ। ଆଉ ଭତ୍ତା ନେବା ପାଇଁ ପଞ୍ଚାୟତକୁ ଆସିଥିଲୁ। ପଞ୍ଚାୟତରେ ତାଲା ମାରା ହେଇଛି। ଆଉ କି କରିବା ଏବେ? ଆଉ ଘରକୁ ପଳେଇବା। ସାବିତ୍ରୀ କରବା, ଗୋପୀନାଥପୁର। ଭତ୍ତା ନାଇଁ ଗୋ, ତାଲା ପଡ଼ିଛି ବାବା। କେମିତି ବନେଇବୁ ଆମେ? ମା, ତୁମେ ନି କେମିତି କରବ? ଆମେ ନେଲେ ଆର୍ ଏତେ ଦୂରିଆ ରାସ୍ତା ଆମର ଘର ବି, ବୁଢ଼ା ବୁଢ଼ୀ ଆସିଛୁ ହଇ। ମୋ ନାମ ସନ୍ତୋଷ କୁମାର ମହାନ୍ତ, ପିଓ ନୁଷାଡ଼ି ଜିପି। ପଞ୍ଚାୟତରେ 25 ଦିନ ହେଲା ତାଲା ପଡ଼ିଛି। କେମିତି ଚାଉଳ ଦେଉଛନ୍ତି, କେମିତି ଭତ୍ତା ଦେଉଛନ୍ତି? ମା ମାନେ ଆଜି ଅସୁବିଧାରେ ପଡ଼ୁଛନ୍ତି। ହଁ, ଚାଉଳ ତ ଦିଆ ଚାଲିଛି। ଆଉ ଗୋଟେ ସେଣ୍ଟର ଅଛି, ସେଠି ଚାଉଳ ଅଲରେଡ଼ି ବଣ୍ଟନ ଚାଲିଛି। ଆଉ ଯେଉଁ ଆଜି ମା' ମାନେ ଆସିଛନ୍ତି ଭତ୍ତା ପାଇଁ, କିନ୍ତୁ ମୁଁ ରେଡ଼ି ଅଛି, ଭତ୍ତା ତ ଦେଇଦେବି। କିନ୍ତୁ କ'ଣ ଅସୁବିଧା ହେଇଛି? କିନ୍ତୁ ୱାର୍ଡ଼ ମେମ୍ବର ମାନେ ଦୀର୍ଘ ଦିନ ହେଲା, ଦୀର୍ଘ 22 23 ଦିନ ହେଲା ତାଲା ପକାଇଛନ୍ତି, ଯେହେତୁ ତାଙ୍କର ୱେଟ୍ ମେସିନ୍ ଆସିନଥିଲା। କିନ୍ତୁ ୱେଟ୍ ମେସିନ୍ ଆମର ଗତକାଲି ହସ୍ତାନ୍ତର ହେଇଥିବାରୁ ମୁଁ ଏଠି ଅପେକ୍ଷା କରିଛି। ସବୁ ୱାର୍ଡ଼ ମେମ୍ବର ଆସିଲେ ତାଲା ଖୋଲାଯିବ। ଖାତା ଫସଲ ଯାହାର ନାହିଁ ମାନେ